ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଜଳବନ୍ଦୀ ପାଲଟିଛି ସହରାଞ୍ଚଳର ମୁଖ୍ୟ ସମସ୍ୟା। ସ୍ମାର୍ଟ ସିଟି ତଥା ରାଜଧାନୀ ଭୁବନେଶ୍ୱର ସମେତ ସିଲଭର ସିଟି କଟକରେ ଜଳବନ୍ଦୀ ଗୁରୁତର ସମସ୍ୟା ହୋଇପଡ଼ିଛି। ତେବେ ଜଟଣୀ ଅଣ୍ଡରଗ୍ରାଉଣ୍ଡକୁ ସାମ୍ନାକୁ ଆସିଛି ଭିନ୍ନ ଏକ ଦୃଶ୍ୟ। ଅଣ୍ଡରଗ୍ରାଉଣ୍ଡ ଭିତରେ ଫସି ରହିଛି ମୋ ବସ୍। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଜଟଣୀ ଅଣ୍ଡରଗ୍ରାଉଣ୍ଡ ଏବେ ପାଲଟିଛି ସୁଇମିଂ ପୁଲ। ପାଣିପୁରି ରହିଥିବା ଅଣଓସାରିଆ ରାସ୍ତାରେ ମୋ ବସ୍ ଫସି ରହିବା ପରେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଭିଡ଼। ତେବେ ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକ ଏ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପକ୍ଷରେ ସମସ୍ୟାଟି ଦୀର୍ଘ ଦିନର ହୋଇଥିବା ବେଳେ ପ୍ରତିବର୍ଷ ବର୍ଷା ଦିନେ ଏପରି ଅଭାବନୀୟ ଘଟଣା ଘଟୁଛି। ତେଣୁ ଭିନ୍ନ ଢଙ୍ଗରେ ଆଲୋଚନା କରି ଅଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ଏକ ଡଙ୍ଗା ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକ ତୁରନ୍ତ ସମସ୍ୟା ପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।